ଗୋଟିଏ ପିଲା ପ୍ରଥମ ଥର ପାଇଁ ଗାଁକୁ ଯାଇଥିଲା। ସେ ଗାଁରେ ଦେଖିଲା କିଛି ଲୋକ ଗୋଟେ ଗାଈକୁ ମାରୁଛନ୍ତି। ସେ ଯାଇ ସେମାନଙ୍କୁ ପଚାରିଲା, ଆମର ଗୋମାତାଙ୍କୁ କାହିଁକି ମାରୁଛ? ସେମାନେ କହିଲେ, ଆମେ ଫିଷ୍ଟ କରିବା ପାଇଁ ଯୋଜନା କରିଛୁ। ସେ କହିଲା, ଗୋମାତାଙ୍କୁ ମାରିବା କେଉଁ ଧର୍ମରେ ଲିଖିତ? ମୋ ପାଖରେ ପ୍ରମାଣ ଅଛି ଯେ ଗୋମାତାକୁ ମାରିଲେ ତୁମମାନଙ୍କର ବିନାଶ ସୁନିଶ୍ଚିତ। ତ ଲୋକମାନେ ପଚାରିଲେ, ତେବେ ଠିକ୍ ଅଛି, ପ୍ରମାଣ ଦିଅ। ସେତେବେଳେ ସେ ସଙ୍ଗେ ସଙ୍ଗେ ଭଗବତ ଗୀତା ବାହାର କଲା ଏବଂ ସେଥିରେ ଲେଖା ହୋଇଥିବା ଶ୍ଲୋକଟି ଜଣାଇଲା। ସେ ଶ୍ଲୋକଟି ଉଚ୍ଚାରଣ କରି କହିଲା, ବିଦ୍ୟା ବିନୟ ସମ୍ପନ୍ନା ବ୍ରାହ୍ମଣୀ ଗୈ ହସ୍ତିନୀ ଶୁନି ଚୈବ ସୁପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଅର୍ଥାତ୍ ଜ୍ଞାନୀ ମଣିଷ, ବ୍ରାହ୍ମଣ, ଗାଈ, ହାତୀ, କୁକୁର ଓ ଚଣ୍ଡାଳ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି। ଏ ଶ୍ଲୋକଟି ଶୁଣିବା ମାତ୍ରେ ସମସ୍ତେ ନିଜ ନିଜ ହାତରୁ ଅସ୍ତ୍ର ଫୋପାଡ଼ି ଦେଲେ ଏବଂ ଭଗବତ ଗୀତାକୁ ଅନୁସରଣ କରିକି ଭଲ ମଣିଷ ହେଇଗଲେ। ଆମର ଧର୍ମଗ୍ରନ୍ଥ, ସନାତନ ଧର୍ମର ଧର୍ମଗ୍ରନ୍ଥ ଭଗବତ ଗୀତା ଯେତେ ବି ଦୁଷ୍ଟ ମଣିଷ ହେଉନା କାହିଁକି, ତାକୁ ନିହାତି ରୂପେ ଶାନ୍ତ ମଣିଷରେ ପରିଣତ କରିଦେଇପାରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।